ଅସଲି ନାଁ ନେ ନକଲି ଉଠଉଛେ ଫାଇଦା। ଇନ୍ସୁରାନ୍ସ ଜଣକର ନାଁନେ କାମେ ଲଗଉଛେ ଆର୍ ଜନେ। ପ୍ରଧାନମନ୍ତ୍ରୀ ଫସଲ ବୀମାନେ ଘପଲତି, ବୀମା ଘପଲତି ପଛେ ରାକେଟ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ୍ନେ ମାତିଛନ୍ ବୀମା ଲୁଟେରା। ଅନ୍ୟ ଜଣଙ୍କର ନାଁନେ ବୀମା କରିକିନା ଯୋଜନାର ଫାଇଦା ଉଠଉଛନ୍ ଅନ୍ୟମାନେ, ଜଣେ କି ଦୁଇ ଜଣ ନାଇଁ ସେ, ବହୁତ ଲୋକଙ୍କର ନାଁ ହେଇଛେ ଏନ୍ତା ଇନ୍ସୁରାନ୍ସ। ବାହାଲି ଗାଁର ଅନିଲ ଅଗ୍ରୱାଲ ନିଜର ଜମିର ବୀମା କରବା ଲାଗି ଜନସେବା କେନ୍ଦ୍ରକେ ଯାଇଥିଲେ, ହେଲେ ସେନ୍କେ ଯାଇକିନା ଜାଣେ ଜାଣବାକେ ପାଇଲେ ହେଟା ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କର ନାଁ ନେ ଆଗନୁ ଇନ୍ସୁରାନ୍ସ ଅଛେ। ଜଣେ ଅଜଣା ଲୋକ ତାଙ୍କର ଜମିକେ ବୀମାଭୁକ୍ତ କରିନେଇଛେ। ସେନ୍ତା ଅନିଲଙ୍କର ପୁଅ ବିକାଶ ଅଗ୍ରୱାଲଙ୍କ ନାଁ ନେ ବି କିଏ ବୀମା କରିଥିବାର ଜଣାପଡ଼ିଛେ। ସିଆଡ଼େ ଭାଲୁବାହାଲି ଗାଁର ଋଷିକେଶ ମାଝି ଆର୍ ଗୟାଧର ମାଝିଙ୍କ ଜମିକେ ବଙ୍ଗମୁଣ୍ଡାର ଜଣେ ବ୍ୟକ୍ତି ଚଞ୍ଚକତା କରିକିନା ବୀମାଭୁକ୍ତ କରିନେଇଥିବାର ଥାନାନେ ଅଭିଯୋଗ ହେଇଛେ। ନାଁରେ କିଏ କରିଛି ବୋଲିକିରି ଏଇଟା ପଚରାବାର ଲାଗି ଆସିଛି। କାଁ ବୁଝନ୍ ସେମାନେ ସେମାନେ ବୋଲୁଛନ୍ ନା ତମ ନାଁରେ ଏଥିରେ ବତାବାର ନାହିଁ କି ଅନ୍ୟ ଲୋକର କିଏ କରିଛି ବୋଲି ତାର ନାଁ ବତାବାର ନାହିଁ। ଏଠି ବି ଆମକୁ ବିଲକୁଲ ସନ୍ତୁଷ୍ଟ ଜବାବ ମିଳିନି ଆଜ୍ଞା। କାଁ କରବା କିଏ କ'ଣ କରିବା ଆଜ୍ଞା, ଭୁକ ହଡ଼ତାଲ କରିବା, ଖାଇବାର ଲାଗି ତ ହେନ୍ତା ନାଇଁ ମିଳିବାର ନା ଆଜ୍ଞା, अब कौन करवा गया। जो भी उसने इंश्योरेंस किया है उसके उसके ऊपर कड़ी से कड़ी कार्रवाई हो और वो जेल पे जाए और 420 की जो धारा है उस पर लगे और इससे क्या है सबक मिले। क्या गरीब किसान कभी आगे नहीं आना चाहता, गरीब किसान को इतना पता नहीं होता कि एग्रीकल्चर ऑफिस कहाँ है, तहसील ऑफिस कहाँ है और थाना कहाँ है, और ये सब गरीब आदमी है सबके चक्कर में नहीं पड़ता। बीमा घपलती नहीं किना चाषी मैंने थाना और कनिष्ठ कृषि अधिकारी पाके अभियोग कर ହେଲେ କିଛି ଫାଇଦା ନାହିଁ ହେଇ। ଅନ୍ୟଆଡ଼େ ଘଟଣା ବାବଦ ନେ ବେଲପଡ଼ା କୃଷି ଅଧିକାରୀଙ୍କୁ ଆମେ ଭେଟିଥିଲୁ। ସେ ଘଟଣାକେ ସ୍ୱୀକାର କରବାର ସାଙ୍ଗେ ଅଞ୍ଚଳ ନେ ଗୋଟେ ରାକେଟ କାମ କରୁଥିବାର କହିଛନ୍। ଇ ନେଇକି ବୀମା କମ୍ପାନୀକେ ଭିଲ ଜଣାଯାଇଛେ। ଯେନ୍ମାନେ ଏଥିରେ ସାମିଲ ଅଛନ୍ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକିନା ସେ କହିଛନ୍। ଆମ ବଲାଙ୍ଗୀରକୁ ଲିଷ୍ଟ ପଠାଇଛନ୍ତି, ସେ ଯେଉଁମାନେ ଏ ବର୍ଷ ଇନ୍ସୁରାନ୍ସ କରିଛନ୍ତି ସେ ଲିଷ୍ଟରୁ ଆମେ ଚାଷୀମାନେ ଆସିଲେ ତାଙ୍କ ପ୍ରୋବ୍ଲେମ୍ ହେଇକି ସେ ଲିଷ୍ଟରୁ ଆମେ ଦେଖିକି ଆମେ କହିଦେଉଛୁ କିଏ ଇନ୍ସୁରାନ୍ସ କରିଛି କି ନାହିଁ ତାଙ୍କର ପ୍ଲଟ୍ରେ। କିନ୍ତୁ ଏବେ ପ୍ରୋବ୍ଲେମ୍ କ'ଣ ହେଉଛି, ସେଇ ଇନ୍ସୁରାନ୍ସ ଯେଉଁ ଲିଷ୍ଟ ଆସିଛି ସେ ଲିଷ୍ଟରେ ଖାଲି ମାନେ ପେଡ଼୍ ଯେଉଁମାନେ ପେମେଣ୍ଟ କରିଛନ୍ତି ସେ ଲିଷ୍ଟ ଆସିଛି, ଯେଉଁମାନେ ଇନ୍ସୁରାନ୍ସରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ଆଉ ପେମେଣ୍ଟ କରିନାହାନ୍ତି ସେ ଲିଷ୍ଟ ଆମ ପାଖରୁ ଆସୁନି। କେନ୍ଦ୍ର ଯୋଜନା କରିଛି ହେଲେ ଚାଷୀ ତାର ଲାଭ ନାଇ ପାଇପାରବାର। ଜଣକର ବୀମାର ଆର୍ କିଏ ନଉଛେ ଫାଇଦା, ବୀମା ଘପଲତି ପଛେ କିଏ, ବୀମା ଲୁଟ୍ ଲାଗି ଏତେ ସାସ୍ ସେମାନଙ୍କର ପାଖେ କେନୁ ଆସୁଛେ, ଦୋଷୀଙ୍କର ବିରୋଧରେ କେବେ ହେବା କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।